ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି। ଉମରକୋଟ ପୌରପାଳିକାରେ ରାସ୍ତାରେ ଧାନ ଗଛ ଲଗାଇ ପ୍ରତିବାଦ ଜଣାଇଲେ ବସ୍ତି ବାସିନ୍ଦା। ଉମରକୋଟ ପୌରପାଳିକା 6 ନମ୍ବର ୱାର୍ଡର ଦୁରବସ୍ଥାକୁ ନେଇ ବସ୍ତି ବାସିନ୍ଦା କାଦୁଅ ରାସ୍ତା ଉପରେ ଧାନ ଗଛ ଲଗାଇ ପ୍ରତିବାଦ ଜଣାଇଛନ୍ତି। ଏହି ରାସ୍ତା ଦେଇ ପ୍ରତିଦିନ ଶତାଧିକ ଗାଡ଼ି ମଟର ଯିବା ପାଇଁ 5 ଗୋଟି ପଞ୍ଚାୟତର 25-30 ଖଣ୍ଡ ଗ୍ରାମର 15,000ରୁ ଅଧିକ ଜନସାଧାରଣ ନିର୍ଭର କରୁଛନ୍ତି। କିନ୍ତୁ ଦୀର୍ଘଦିନ ହେଲା ରାସ୍ତାର ମରାମତି ହୋଇନଥିବା ଯୋଗୁଁ ବର୍ତ୍ତମାନ ବ୍ୟବହାର ଅଯୋଗ୍ୟ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଉମରକୋଟ ପୌରପାଳିକାର 6 ନମ୍ବର ୱାର୍ଡଟି ସହରଠାରୁ ପ୍ରାୟ 2 କିଲୋମିଟର ଦୂର ହେବ। ଏହି ରାସ୍ତା ରୋଡ୍ ନିକଟରୁ ଯିବାକୁ ଦୁଇ ପାର୍ଶ୍ୱରେ ଧାନ ବିଲ ମଝିରେ ଏକ କଚ୍ଚା ରାସ୍ତା ଲମ୍ବି ଯାଇଛି। 2 କିମି ରାସ୍ତାରୁ ପ୍ରାୟ 1 କିଲୋମିଟର ଗାଡ଼ି ମଟର ତ ଦୂରର କଥା, ଖାଲି ପଦରେ ମଧ୍ୟ ଯିବା ଅସମ୍ଭବ। ଏହି ରାସ୍ତାର ଗୋଟିଏ ପାର୍ଶ୍ୱରେ କିନ୍ତୁ ଭାର୍ସେଲ ନଦୀ କଡ଼ରେ ଯିବାକୁ ହୁଏ, ଯାହା ଆଉ ଏକ ବିପଦ। ତଥାପି ଉମରକୋଟକୁ ଯିବା ସକାଶେ ତୋହଡ଼ା, ସୁନାବେଡ଼ା, ସେମଳା ଓ ପୂଜା ପଞ୍ଚାୟତ ବହୁ ଲୋକ ନିର୍ଭର କରନ୍ତି। ଏହି ରାସ୍ତା ଯୋଗୁଁ ଉମରକୋଟ ସହରକୁ ଯିବା ଯେମିତି ଅସମ୍ଭବ ହୋଇପଡ଼ୁଛି। ବିଗତ ଦିନରେ ରାସ୍ତା ମରାମତି ପାଇଁ ପୌରପାଳିକାଠାରେ ବହୁତ ଥର ଅଭିଯୋଗ କରିବା ପରେ କୌଣସି ଉତ୍ତର ମିଳିନାହିଁ। ତେଣୁ ଆଜି ବାଧ୍ୟ ହୋଇ 6 ନମ୍ବର ୱାର୍ଡର ଗ୍ରାମବାସୀ ରାସ୍ତାରେ ଥିବା କାଦୁଅରେ ଧାନ ରୋଇ ପ୍ରତିବାଦ ଜଣାଇଛନ୍ତି। ଆଗାମୀ ଦିନରେ ପୌରପାଳିକା ଘେରାଉ କରିବା ସହ ରାଇଘର ଉମରକୋଟ ରାସ୍ତାକୁ ଅବରୋଧ କରିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସାଇକେଲ ଗୋଟେ ଯାଇପାରୁନି, କିଏ ଗୋଟେ ଜ୍ୱରରେ ଭୋଗୁଛି ତାକୁ ଗୋଟେ ମୋଟରସାଇକେଲରେ ଧରି ଆଇବୁ କି ଅଟୋରେ ଧରି ଆଇବୁ, ସେମାନେ ମନା କରୁଛି ନାହିଁ ଆମେ ଏଇ ରାସ୍ତାରେ ଯାଇପାରିବୁନି। ଯଦି ଆମେ ବୁଲିକି ଆଇବୁ ଦରଗାଗୁଡ଼ା, ମେନ୍ଦାବେଡ଼ା, ସିଆଡ଼େ ବି ରାସ୍ତା ଖରାପ ଅଛି, ହେଲେ ଆମେ କୁଆଡ଼ୁ ଯିବୁ? ମେନ୍ ରହିଲା ନୂଆଗୁଡ଼ା ରାସ୍ତାଟା, ସେଇ ରାସ୍ତାରେ ବି ଆମର ଯିବାର କୌଣସି ଇଏ ନାହିଁ। ପାଣି ଡ୍ରେନ୍ ତ ନାହିଁ, ପାଣି ଯାଉଛି ରୋଡ଼ ଉପରୁ, ହେଲେ ରୋଡ଼ ଉପରୁ ପାଣି ଗଲେ ରାସ୍ତାଟା ଖାଇଯାଉଛି, ହେଲେ ଅଟୋବାଲାମାନେ ବି ଯାଇପାରୁନି। ଆମର କାର୍ ଅଛି, କାର ଗାଡ଼ି ଅଛି, ସେମାନଙ୍କୁ ରିକ୍ୱେଷ୍ଟ କଲେ ବି ନାହିଁ ଭାଇ କାଦୁଅରେ ଆମେ ଯିବୁନି, ଏଇ ପ୍ରକାର ସମସ୍ୟାରେ ଆମେ ସମ୍ମୁଖୀନ ହେଉଛି। ହେଲେ ଏନ୍ଇସିରେ କେତେଥର କଲୁ, ଏଇ ରାସ୍ତାଟା 6ଟା ପଞ୍ଚାୟତକୁ କଭର୍ କରୁଛି, ହେଲେ 6ଟା ପଞ୍ଚାୟତର ଲୋକ ଯିବା ଆସିବା କରୁଛୁ, ହେଲେ ବି କିଏ ଏଇ ରାସ୍ତାକୁ ଦେଖୁନାହାନ୍ତି। ଆମେ ଏନ୍ଇସିରେ କହୁଛୁ, ତହସିଲ ଅଫିସରେ କହୁଛୁ, ରାଜନେତାମାନଙ୍କୁ କହୁଛୁ, ଆମର ବିଧାୟକକୁ କହୁଛୁ, ମ୍ୟୁନିସିପାଲିଟିର ଯେଉଁ କାଉନସିଲର ହେଉଛି ତାକୁ କହୁଛୁ, କିଏ ବି କହୁଛି ନାହିଁ ପାସ୍ ହେଇଗଲା, ଏମିତି ହେଇଗଲା, ସେମିତି ହେଇଗଲା, 2 ଗାଡ଼ି ମୋର ମାଣିକିରେ ପକାଇ ଦେଇକିରି ଆହୁରି ହାବୁଡ଼ ବନେଇ ଦେଉଛି। ମୋର ହିସାବରେ 1 କୋଟିରୁ ଉପରେ ଖର୍ଚ୍ଚ ହୋଇଥିବ ଖାଲି ମରାମତିରେ। ଯଦି 10 ଷ୍ଟ୍ରିପ୍ ମୁଡ଼ମର କଥା କହିବେ, ସେମାନେ 5 ଷ୍ଟ୍ରିପ୍ ପକାଇକିରି 5 ଷ୍ଟ୍ରିପ୍ ଖାଇକିରି ବସୁଛନ୍ତି। ଅସୁବିଧା ଆପଣମାନେ ଦେଖିପାରୁଥିବେ ଯେ ମାନେ ୱାର୍ଡ ନମ୍ବର 6 ଏଇଟା ମ୍ୟୁନିସିପାଲିଟି ଅଣ୍ଡରରେ ଅଛି, ମ୍ୟୁନିସିପାଲିଟି ଅଫିସ୍ ଠାରୁ ମାତ୍ର 0.5 କିଲୋମିଟର ଦୂର, 500 ମିଟର ଦୂରରେ ଥାଇକି ମଧ୍ୟ ରାସ୍ତାର ଅବସ୍ଥା, ମାନେ ରାସ୍ତା ମଣିଷ ଯିବା କ'ଣ ପଶୁପକ୍ଷୀ ବି ଯିବା ଅବସ୍ଥାରେ ନାହିଁ ଏ ରାସ୍ତା। ତ ଗାଁ ଲୋକ ଏଇଟା ଏଇ ରାସ୍ତାଟା ଉମରକୋଟ ମ୍ୟୁନିସିପାଲିଟିରୁ ବାହାରିକି 5-6ଟା ପଞ୍ଚାୟତକୁ ଟଚ୍ କରୁଛି, ପାଖାପାଖି 10-20 ହଜାର ଲୋକ ଏ ରାସ୍ତା ଦେଇକି ମେଡ଼ିକାଲ ଯାଉଛନ୍ତି, ଥାନାକୁ ଯାଉଛନ୍ତି, ଆପଣଙ୍କ ତହସିଲକୁ ଯାଉଛନ୍ତି, ଟାଉନକୁ ଯାଉଛନ୍ତି, ହାଟକୁ ଯାଉଛନ୍ତି ବେପାରୀ, କିନ୍ତୁ ଆର କ'ଣ ଅବସ୍ଥା ପ୍ରତି କାହାର ବି ନିଘା ନାହିଁ, ନା କିଏ ଏଥିପ୍ରତି ଚିନ୍ତା କରୁଛନ୍ତି। ବିକାଶ ଆପଣମାନେ ଦେଖୁଥିବେ ଗୋଟେ ମ୍ୟୁନିସିପାଲିଟି ଅଣ୍ଡରରେ ମାତ୍ର ଟାଉନକୁ ଟଚ୍ କରିଥିବା ଗୋଟେ ୱାର୍ଡ଼, ତାର ବିକାଶ ଆପଣ ନିଜେ ଦେଖୁଥିବେ ଯେ ଏମାନେ 10-20 ବର୍ଷ ବ୍ୟାକ୍ରେ ଅଛନ୍ତି, ଏପର୍ଯ୍ୟନ୍ତ ଗୋଟେ ପିଚୁ ରାସ୍ତା ପାଇନାହାନ୍ତି। ଆମେ ଗାଁ ଲୋକ ପୁରା ହିଂସା ଉପରେ କେବେ ନିର୍ଭର କରୁନୁ, ଆମେ ସବୁବେଳେ ଅହିଂସାରେ ଅହିଂସା ରାସ୍ତା ହିଁ ଆପଣ ନଥାଉ। ଆଜି ଦେଖୁଛନ୍ତି ଆମେ ବାରମ୍ବାର, ଏଇଟା 30 ବର୍ଷ ହେଲା ଆଜ୍ଞା ଏଇଟା ରାସ୍ତା ଆମର ଏମିତି ପରିସ୍ଥିତି। ଆଜି ଆମେ 30 ବର୍ଷ ଧରିକି ସଂଘର୍ଷ କରି ଆମେ ଆଉ କିଛି ଅସହାୟ ହେଇକି ଲାଷ୍ଟରେ ଆଜି ଆମେ ନିରୁପାୟ ହେଇକି ଧାନ ରୋପା କଲୁ। ଏଇଟା ଦେଖନ୍ତୁ ଆଜ୍ଞା, ପରିବର୍ତ୍ତନ ବହୁତ, ସରକାର ପରିବର୍ତ୍ତନ ହାୱା ଦେଉଛନ୍ତି, ଏତେ ପରିବର୍ତ୍ତନ ସେତେ ପରିବର୍ତ୍ତନ, କିନ୍ତୁ ପରିବର୍ତ୍ତନ କାହିଁ? ଆପଣମାନେ ତ ଦେଖୁଛନ୍ତି ପରିବର୍ତ୍ତନ ହେଉଛି ଏହା, ବିକାଶର ବି ହେଇନା ଏପର୍ଯ୍ୟନ୍ତ, କାଶ ତ ବହୁତ ଦୂରର କଥା, ବିକାଶର କିଛି ଆପଣ ଦେଖୁଛନ୍ତି? ରାସ୍ତା ନିହାତି ଯେଉଁଟାକି ସର୍ବନିମ୍ନ ଆବଶ୍ୟକତା ଆମର, ରାସ୍ତାଟି ନାହିଁ, ରାସ୍ତା ନହେଲେ ଡେଭଲପ୍ କାହିଁ, କେଉଁଠି ହେବ ଡେଭଲପ୍, ଉନ୍ନତିର କିଛି ହେବ ନାହିଁ। ଏଇଟା ଦାବି ଏହା କରିବୁ ଯେ ଯଥାଶୀଘ୍ର ଯଦି ଏଇ ଆମ ରାସ୍ତାଟା ମରାମତି ନ କରାଯିବ ବୋଲେ ଆଗାମୀ ଦିନରେ ଆମେ ରାଜରାସ୍ତା ଅବରୋଧ କରିବୁ ବୋଲି ଆମ ଗ୍ରାମବାସୀ ସମସ୍ତେ ଇଏ କରୁଛୁ, ପଦକ୍ଷେପ ନେବୁ। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୁଣି